पारे राज विधाता जाई ना पारे राज विधाता कई हंस गला केने कई खुशी गला केने कई हंस गला केने कई खुशी गला केने मने मने बसुथिला मो संसार घेरी खुशी रे दिने सुनिए तो भाई से मोर अति तेरा पानी सही मोर रुख भरा बाणी सुनिले सब सुनिले हेले तो ना मोना मोना होची राखे कौन कहिलो आउ तारे कहि दे कहि परा मोना होची राखे आउ तारे कहि दे मोना होची राखे आओ पापा राजा मित्र से न इले मो बाबा को ना जानिला केमिति महारानी शांतिलता हे भगवान एते दिन परे एते वर्ष पर आज कन्नड़ शुणा पाऊे मो माँ बाबा को ना रे भाई किए तुम्हें जंगल रे बुलुवा मनीषा मो माँ बापा को ना जान केमिति जंगल रे बुलुवा मनीषार परिचय जानी बोलो मु तम परिचय जानिबा को चाहूची मो परिचय होचे मो तो हतबका भाई तप सतरे मु विश्वास कर पारुनी जे मो बड़ा भाई मो आख्या करे छिड़ा हेछि बोले रे भाई एते दिन धरे एते वर्षा धरे तू कोउठी थिलो आ तू केमिति बंचिलो भाई तू बंचिलो केमिति राखे तू तो जानिचो सही हम बाल्य दिनर कहानी से दिन थिला राखे बंधन उत्सव
ଆମ ରାଜ୍ୟରେ ମହା ଆଡମ୍ବରରେ ପାଳନ କରାଯାଉଥିଲା, କିନ୍ତୁ ସମୟର କୋଟ ଚକ୍ରାନ୍ତରେ ପଡ଼ି ଶେଷରେ ଆମ ମା ବାପା ମିଷ୍ଟାନ ଖାଇ ଆମ ଦୁଇ ଭାଇ ଭଉଣୀଟାକୁ ଏତେ ବଡ଼ ଦୁନିଆରେ ଅନାଥ କରିଦେଇ ସେମାନେ ଆର ପାରିକୁ ଚାଲିଗଲେ। ହେଲେ ଜାଣିଛୁ ରାଖି, ଶେଷରେ ସେଇ ପଶୁ ଶୈତାନ ମାନେ ଗୋଟେ ପଟେ ଜଙ୍ଗଲରେ ତୋତେ ନେଇ ଆଉ ଗୋଟେ ପଟେ ଜଙ୍ଗଲରେ ମୋତେ ନେଇ କଣ କଲେ ତୁ ଜାଣିଛୁ? ମୁଁ ଆଉ ଆଗକୁ ଜାଣିନି ଭାଇ। ଏ ରାଖେ, ମୋତେ ନେଇ ସେଇ ପାହାଡ଼ ଉପରରୁ ମୋତେ ଫିଙ୍ଗି ଦେଲେ। ହେ ଭଗବାନ, ଜାଣିଛୁ ରଖି, ଯାହାକୁ ରଖିବେ ଅନନ୍ତ କି କରିପାରିବେ ବଳବନ୍ତ, ସେଇ ଜଗତର ନାଥ ଜଗନ୍ନାଥ, ସେ କାଳିଆ ଠାକୁର ହେଇ ତୋ ଏ ବଡ଼ ଭାଇଟାକୁ ଏତେ ବଡ଼ ଦୁନିଆରେ ବଞ୍ଚାଇ ଦେଲ। କିନ୍ତୁ ମୁଁ ଏତିକି ଜାଣିଲି ରାଖି, ଏଇ ଦୁନିଆରେ ମୁଁ ବଞ୍ଚିଛି ମାନେ ମୋ ସୁନା ଭଉଣୀ ରାଖିଟା ବି ନିଶ୍ଚୟ ବଞ୍ଚିଥିବ। ହେଲେ ରାଖି, ତୁ କେମିତି ବଞ୍ଚିଲୁ? ଆଜି ତୋ ଏ ବଡ଼ ଭାଇଟାକୁ ତୁ ଟିକେ କହିପାରିବୁ? ଏ ଭାଇ, ତତେ ନ କହିବି ତ କହିବି ବାବୁ କାହାକୁ? ଜାଣିଛୁ ଭାଇ, ସେଇଦିନ କଥା, ସେଇଦିନ ତତେ କୋଉ ଜଙ୍ଗଲକୁ ନେଇ କରେ, ସେଇ କଥା ଆଉ ମୁଁ ଜାଣିନି ଭାଇ। ହେଲେ ସେଇ ପାପି ଜଣକ ମତେ ଆଉ କୋଉ ଅନ୍ୟ ଜଙ୍ଗଲକୁ ନେଇ ମତେ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରି, ହେ ଭଗବାନ, କିନ୍ତୁ କିନ୍ତୁ ମୋ ପାଇଁ ଆସିଲେ ଜଣେ ମୋ ଜନ୍ତା ଠାକୁର। ଜନ୍ତା ଠାକୁର ସେ ରାକ୍ଷସ କବଳରୁ ମତେ ଉଦ୍ଧାର କଲେ, ତାଙ୍କ ହିସାବରେ ପଲ୍ଲୀକୁ ଆଣିଲେ। ପିଲାଟି ଦିନରୁ ପୋଷି ପାଳି ଏତେ ବଡ଼ କଲେ, ମା ବାପା ଭାଇ ବନ୍ଧୁ ସମସ୍ତଙ୍କ ସ୍ନେହ ମମତା ମତେ ଜାଣି ସେ ମୋ ବାବାଟା ମତେ କୌଣସିରେ କିଛି କମ ଅନୁଭବ କରିବାକୁ ଦେଲେନି। ସେଇ ମୋ ବାବା, ସେଇ ମୋ ଜନ୍ତା ଠାକୁର ଆଉ କେହି ନୁହନ୍ତି ଭାଇ। ଏଇ ଶବର ପଲ୍ଲୀରେ ରହୁଥିବା ମୋ ବାବା ଜଣେ ଶବର ରାଜା। କିନ୍ତୁ ଭାଇ, ଏଇ ସବୁ କଥା ଏଇଟା ଉଚିତ ହବନି। ମୋ ସହିତ ସେଇ ଶବର ପଲ୍ଲୀକୁ ଯିବା, ସେଇଠି ବସିକି ଆମେ ଦୁଇ ଭାଇ ଭଉଣୀ ସେଇ ଆମ ଅତୀତ କଥାକୁ ମନେ ପକେଇବା। ଆସ ଭାଇ, ମୋ ସହିତ ସେଇ ଶବର ପଲ୍ଲୀକୁ ଯିବା। ଆସ ଭାଇ।